ଜୟଗୁରୁ। କଥା କହିବାର କାଇଦା। ଧୀରେ ଧୀରେ ବର୍ଷା କମି ଆସିଲା। ବାବଲା ଗଛ ତଳଟାର କିଛି ଅଂଶ ମଝିରେ ମଝିରେ ବର୍ଷା ଯୋଗୁଁ ଖସଡ଼ା ହୋଇଛି। ଜଣେ ମା ଏଇ ରାସ୍ତା ଦେଇ ଯାଉଥିବା ବେଳେ ପ୍ରାୟ କଚାଡ଼ି ହୋଇ ପଡ଼ିଗଲେ। ତାହା ଦେଖି ଶ୍ରୀ ଶ୍ରୀ ଠାକୁର ବଙ୍କିମ ଭାଇଙ୍କୁ ଡାକି ଏଇ ଜାଗାଟା ଚାଞ୍ଛି କିଛି ଇଟାଗୁଣ୍ଡ ଓ ବାଲି ସେଠାରେ ପକାଇବାର ବ୍ୟବସ୍ଥା କଲେ। ବଙ୍କିମ ଭାଇ ନିର୍ଦ୍ଦେଶାନୁଯାୟୀ ବ୍ୟବସ୍ଥା କଲେ। ରାଧାରମଣ ଭାଇ ଜୁଆରଦାର, ମୁଁ ଆଗରୁ କହିଥିଲି କେତେଟା ଇଟା ବିଛାଇ ଦେବା ପାଇଁ। ସେ ଠାକୁର ଖାଲି କହିଦେଲେ ତ ହେବ ନାହିଁ, ନିଜକୁ କରିବାକୁ ହେବ କିମ୍ବା କାହାକୁ ଦେଇ କରାଇ ନେବାକୁ ହେବ। ଶିରଦାର ତ ସର୍ଦ୍ଦାର। ଶ୍ରୀ ଶ୍ରୀ ଠାକୁର ପ୍ରସଙ୍ଗକ୍ରମେ ରାଧାରମଣ ଭାଇଙ୍କୁ କହିଲେ, ଦେଖ, ଆମେ କଥା ହିଁ କହି ଜାଣିନୁ। କି ଉଦ୍ଦେଶ୍ୟରେ କେଉଁ କଥା କହୁଛି ତାହା ହିଁ ଖିଆଲ ନଥାଏ। ଅନେକ ସମୟରେ ନିଜ କଥାରେ ହିଁ ନିଜର ଉଦ୍ଦେଶ୍ୟକୁ ଭଣ୍ଡୁର କରି ନେଇଥାଉ। ତୁମେ ହୁଏତ ଜଣକ ପାଖକୁ ଯାଇଛ ତା ସାହାଯ୍ୟ ନେଇ କୌଣସି କାମ ହାସଲ କରିବାକୁ। କଥାଟା ହୁଏତ ଏପରି ଭାବରେ ପକାଇଲ ଯେ ସେ ରାଗିଗଲା, ଅଥଚ ତୁମର ଖିଆଲ ନାହିଁ ଯେ ତୁମେ କ'ଣ କରୁଛ। କିଛି ସମୟ ବାଗ୍ ବିତଣ୍ଡା ରଗାରଗି କରି ପରେ ହୁଏତ ବ୍ୟର୍ଥ ହୋଇ ଫେରି ଆସିଲ ଏବଂ ଲୋକଙ୍କ ପାଖରେ ତା'ର ନିନ୍ଦା କରି ବୁଲିଲ। କିନ୍ତୁ ଏହାଦ୍ୱାରା ତୁମର ଲାଭଟା କ'ଣ ହେଲା? ତେଣୁ ନିଜର କଥାବାର୍ତ୍ତା ବ୍ୟବହାରକୁ ନିଜର ଶତ୍ରୁ କରି ରଖନା। ସେଗୁଡ଼ିକ ଯେପରି ତୁମର ବାନ୍ଧବ ହୁଅନ୍ତି। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ, ପୃଷ୍ଠା ନମ୍ବର 283-284। ଜୟ ଗୁରୁ।